Students, welcome to my channel Study Corner. ତ ସିଟି 2025 ଏକ୍ଜାମ୍ରେ ଆସିବାକୁ ଯାଉଥିବା ଟପ୍ 20 ହିଷ୍ଟ୍ରି କ୍ୱେଶ୍ଚନ୍ ମୁଁ ତୁମ ପାଇଁ ଆଜି ନେଇ ଆସିଛି, ଯେଉଁଟାକି ଆଉ 2 ଦିନ ପରେ ତୁମର ଏକ୍ଜାମ୍ ରହିଛି। ତ ଏକ୍ଜାମ୍ରେ ମଷ୍ଟ ତୁମେ 6ଟାରୁ 7ଟା କ୍ୱେଶ୍ଚନ୍ ତୁମେ ଏଇ 20ଟି କ୍ୱେଶ୍ଚନ୍ରୁ ପାଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କଳିଙ୍ଗ ଯୁଦ୍ଧ କେବେ ଘଟିଥିଲା? ତ ଅପସନ୍ ରହିଛି 232 ବିସି, 261 ବିସି, 321 ବିସି, 185 ବିସି। ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଆମର? ନା, ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 261 ବିସି, ଯେଉଁଟାକି ଆମର ଅଶୋକ କରିଥିଲେ। ଏବଂ ସେ କ'ଣ ହେଇଥିଲା କଳିଙ୍ଗ ଯୁଦ୍ଧରେ? ନା, ଆମର ଚଣ୍ଡାଶୋକରୁ ଧର୍ମାଶୋକକୁ ସେ ପରିବର୍ତ୍ତନ ହୋଇଥିଲେ। ଆଉ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା କେଉଁଠି? ନା, ଦୟା ନଦୀ କୂଳରେ ମଧ୍ୟ ହୋଇଥିଲା। ଏକୁ ମଧ୍ୟ ତୁମେ ନୋଟ୍ କରିକି ରଖ। ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍କୁ। ଇନାମଗଡ଼ ଏକ୍ସକାଭେସନ୍ କେଉଁ ସଭ୍ୟତା ସହିତ ସମ୍ବନ୍ଧିତ? ଅପସନ୍ ରହିଛି ହରପ୍ପା, ବେଦିକ, ଚାଲକୋଲିଥିକ୍, ଗୁପ୍ତ। କୁହ ମୋତେ, ଇନାମଗଡ଼ ଏକ୍ସକାଭେସନ୍ କାହା ସହିତ ସମ୍ବନ୍ଧ ରହିଛି? ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚାଲକୋଲିଥିକ୍। ଚାଲକୋଲିଥିକ୍ ଏଜ୍ ସହିତ ଆମର ଇନାମଗଡ଼ ଏକ୍ସକାଭେସନ୍ର ସମ୍ବନ୍ଧ ରହିଛି। ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍କୁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା IVC କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ରହିଛି painted grey ware, town planning, fire altar, cave paintings. ତ କୁହ ଏବେ ସଠିକ୍ ଆନ୍ସର୍ କେଉଁଟା ହେବ? କ'ଣ ପାଇଁ ପ୍ରସିଦ୍ଧ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍? ନା, ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ option B, town planning. Proper town planning ପାଇଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଫେମସ୍ ଅଛି। ଆଉ ତୁମେମାନେ ଜାଣିଥିବ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆମର ଦୁଇଟା ମେନ୍ ପାର୍ଟ ରହିଛି। ଗୋଟେ ହେଲା ହରପ୍ପା, ଆଉ ଗୋଟେ ରହିଛି ଆମର ମହେଞ୍ଜୋଦାରୋ। ତ ହରପ୍ପାକୁ ଆମର କିଏ ଡିସ୍କଭର କରିଥିଲେ? ନା, ଦୟାରାମ ସାହାଣୀ। କେତେ ମସିହାରେ? ନା, 1921 ମସିହାରେ ଦୟାରାମ ସାହାଣୀ ହରପ୍ପା ସହରକୁ ଆମର ଡିସ୍କଭର କରିଥିଲେ। ଏବଂ ମହେଞ୍ଜୋଦାରୋ କରିଥିଲେ କିଏ? ନା, 1922 ମସିହାରେ ରାଖାଲ ଦାସ ବାନାର୍ଜୀ ବା ଆର୍ ଡି ବାନାର୍ଜୀ ବୋଲି ଆମେ ତାଙ୍କୁ କହିଥାଉ। ତ ସେ ମଧ୍ୟ ମହେଞ୍ଜୋଦାରୋ ସହରକୁ 1922 ମସିହାରେ ଡିସ୍କଭର କରିଥିଲେ। ଠିକ୍ ଅଛି, ଯିବା ଆଜିର ନେକ୍ସଟ ପ୍ରଶ୍ନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଅପସନ୍ ରହିଛି ଆର୍ଯ୍ୟଭଟ୍ଟ, କୌଟିଲ୍ୟ, ପତଞ୍ଜଳି, ପାଣିନି। ତ କୁହ, କେଉଁଟା ସଠିକ୍ ଆନ୍ସର୍ ହେବ? କିଏ ତାଙ୍କର ଗୁରୁ ଥିଲେ? ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୌଟିଲ୍ୟ। କୌଟିଲ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ। ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଜୁନାଗଡ଼ ଶିଳାଲିପି କାହା ସହିତ ସମ୍ବନ୍ଧିତ? ଅପସନ୍ ରହିଛି ରୁଦ୍ରଦାମନ, ଅପସନ୍ ବି ଅଶୋକ, ଅପସନ୍ ସି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ଡି ଦ୍ୱିତୀୟ ପୁଲକେସିନ୍। ତ ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରୁଦ୍ରଦାମନ। ରୁଦ୍ରଦାମନ, ଯିଏକି ତାଙ୍କ ସହିତ ଆମର ଜୁନାଗଡ଼ ଶିଳାଲିପିର ସମ୍ବନ୍ଧ ରହିଛି। ଯିବା ଆଜିର ନେକ୍ସଟ ପ୍ରଶ୍ନ। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନା, ଦିନ ଇଲାହି କାହାଙ୍କ ଦ୍ୱାରା ପ୍ରଚଳିତ ବା କିଏ ଆଣିଥିଲେ ଆମର ଦିନ ଇଲାହି? ଅପସନ୍ ରହିଛି ଆକବର, ଶାହଜାହାନ, ଜାହାଙ୍ଗୀର, ବାବର। ତ କିଏ ଆମର ଆଣିଥିଲେ, କୁହ ଏବେ ଦିନ ଇଲାହି? ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆକବର। ଆକବର ଆମର ଦିନ ଇଲାହି ଆଣିଥିଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଇନ୍ଦ୍ରାବତୀ ସିଞ୍ଚାଇ ପ୍ରକଳ୍ପ କେଉଁଥିରୁ ପ୍ରେରିତ ହୋଇଛି? ଅପସନ୍ ରହିଛି ହରପ୍ପା dam, Kalinga irrigation, Maurya dam, Gupta water system. ତ କୁହ ଏବେ, ଇନ୍ଦ୍ରାବତୀ ସିଞ୍ଚାଇ ପ୍ରକଳ୍ପ କେଉଁଥିରୁ ପ୍ରେରିତ ହୋଇଛି? ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କଳିଙ୍ଗ ଇରିଗେସନ୍ରୁ ଆମର ଇନ୍ଦ୍ରାବତୀ ସିଞ୍ଚାଇ ପ୍ରକଳ୍ପ ପ୍ରେରିତ ହୋଇଛି। ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ଶେର ଶାହା ସୁରି କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ରହିଛି ଦିୱାନି ଖାସ୍, ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଫତେହପୁର ସିକ୍ରି, ରେଡ୍ ଫର୍ଟ। ତ କୁହ ଏବେ, କ'ଣ ପାଇଁ ପ୍ରସିଦ୍ଧ ଶେର ଶାହା ସୁରି? ତ ଏଠି ସଠିକ୍ ଆନ୍ସର୍ ହେଇଯିବ option B, grand trunk road. ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ପାଇଁ ଆମର ଶେର ଶାହା ସୁରି ପ୍ରସିଦ୍ଧ। ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ବିଜୟନଗର ସାମ୍ରାଜ୍ୟ କେବେ ସ୍ଥାପିତ ହୋଇଥିଲା? ଅପସନ୍ ରହିଛି 1336 ଏଡି, 1206 ଏଡି, 1526 ଏଡି, 1498 ଏଡି। ତ କେବେ ହୋଇଥିଲା ଆମର ବିଜୟନଗର ସାମ୍ରାଜ୍ୟ? ନା, ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1336 ଏଡିରେ ଆମର ବିଜୟନଗର ସାମ୍ରାଜ୍ୟ ହୋଇଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ରହିଛି Lord Cornwallis, Warren Hasting, Lord Clive, William Bentinck। ତ କିଏ ଥିଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, କୁହ ଏବେ। ତ ଏଠି ସଠିକ୍ ଆନ୍ସର୍ ହେଇଯିବ Warren Hasting, option B। Option B, Warren Hasting ଥିଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଯଦି ଏକ୍ଜାମରେ ପଚାରେ ଭାରତର ପ୍ରଥମ ଭାଇସରୟ କିଏ ଥିଲେ, ତ ତୁମେମାନେ କରିବ ୱିଲିୟମ ବେଣ୍ଟିଂ। ମନେ ରଖ, ଯଦି ଗଭର୍ଣ୍ଣର ଜେନେରାଲ ପଚାରିଲା ତେବେ ୱାରେନ୍ ହାଷ୍ଟିଂ, ଯଦି ଭାଇସରୟ ପଚାରେ ତ ୱିଲିୟମ ବେଣ୍ଟିଂ କରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। 1857 ବିଦ୍ରୋହର ନେତୃତ୍ୱ କାହାକୁ କୁହାଯାଏ ବା hero of 1857? Option ରହିଛି ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ବାହାଦୁର ଶାହା ଟୁ, ମଙ୍ଗଲ ପାଣ୍ଡେ। ତ ହିରୋ ଅଫ୍ 1857 କିଏ ଥିଲେ ନା, ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେଙ୍କୁ ଆମେ କହିଥାଉ କି hero of 1857, option number D। ଠିକ୍ ଅଛି, ଯିବା 12 ନମ୍ବର ପ୍ରଶ୍ନ। ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପିତ ସେନାର ନାମ କ'ଣ ରହିଥିଲା? ଅପସନ୍ ରହିଛି ଆଜାଦ ହିନ୍ଦ ଫୌଜ, ସ୍ୱରାଜ ସେନା, କ୍ରାନ୍ତି ସେନା, ଫରୱାର୍ଡ଼ ବ୍ଲକ୍। ତ ଏଠି କେଉଁଟା ସଠିକ୍ ଆନ୍ସର୍ ହେବ, କୁହ। ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଜାଦ ହିନ୍ଦ ଫୌଜ। ଆମର ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଠିକ୍ ଅଛି, ଯିବା ନେକ୍ସଟ। ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି 1857 ମସିହା, 1905 ମସିହା, 1920 ମସିହା, 1942 ମସିହା। କୁହ ଏବେ, କେବେ ହୋଇଥିଲା ଆମର ସ୍ୱଦେଶୀ ଆନ୍ଦୋଳନ? ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1905 ମସିହା। 1905 ମସିହାରେ ଆମର ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଯିବା ନେକ୍ସଟ। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? ଅପସନ୍ ରହିଛି 1919, 1927, 1935, 1942 ମସିହା। ତ କୁହ ଏବେ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1927 ମସିହା। 1927 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲା। ଯିବା next question. Quit India movement କେବେ ଆରମ୍ଭ ହୋଇଥିଲା ବା ଭାରତ ଛାଡ଼ ଆନ୍ଦୋଳନ? 1930 ମସିହା, 1942 ମସିହା, 1947 ମସିହା, 1919 ମସିହା। ତ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା, କୁହ। ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1942 ମସିହାରେ ଆମର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଠିକ୍ ଅଛି, ଯିବା ନେକ୍ସଟ। ପୁନା ପ୍ୟାକ୍ଟ କାହାଙ୍କ ସହିତ ସମ୍ବନ୍ଧିତ ବା କିଏ ଆଣିଥିଲେ ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି? ଅପସନ୍ ରହିଛି ମହାତ୍ମା ଗାନ୍ଧୀ and B R Ambedkar, Gandhi and Jinnah, Nehru and Bose, Patel and Tilak। ତ ଏଠି ସଠିକ୍ ଆନ୍ସର୍ ହେଇଯିବ option A, Mahatma Gandhi and B R Ambedkar. ଠିକ୍ ଅଛି, ଯିବା ନେକ୍ସଟ। ଭାରତୀୟ ଜାତୀୟ କଂଗ୍ରେସ ବା ଆଇଏନ୍ସି କେବେ ସ୍ଥାପିତ ହୋଇଥିଲା? କେବେ ହୋଇଥିଲା? ଅପସନ୍ ରହିଛି 1885, 1857, 1905, 1920। ତ ଭାରତୀୟ ଜାତୀୟ କଂଗ୍ରେସ କେବେ ହୋଇଥିଲା? ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1885 ମସିହାରେ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଠିକ୍ ଅଛି, ଯିବା ନେକ୍ସଟ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଇଏନ୍ଏ କେଉଁଠାରେ ଗଠିତ ହୋଇଥିଲା? ସିଙ୍ଗାପୁର, ରାଙ୍ଗୁନ, କୋଲକାତା, ଦିଲ୍ଲୀ। ଆଇଏନ୍ଏ କେଉଁଠାରେ ଗଠିତ ହୋଇଥିଲା, କୁହ। ତ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସିଙ୍ଗାପୁର। ସିଙ୍ଗାପୁରଠାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଇଏନ୍ଏ ଗଠନ କରାଯାଇଥିଲା। ଯିବା 19 ନମ୍ବର ପ୍ରଶ୍ନ। ପ୍ରଥମ ପାନିପତ ଯୁଦ୍ଧ, ଯେଉଁଟାକି ଆମର 1526 ମସିହାରେ ହୋଇଥିଲା, ତ କାହା କାହା ମଧ୍ୟରେ ଘଟିଥିଲା? ଅପସନ୍ ରହିଛି ବାବର and Ibrahim Lodi, Akbar and Himu, Sher Shah versus Humayun, Alauddin and Rajput। କାହା କାହା ମଧ୍ୟରେ ହୋଇଥିଲା, କୁହ ମୋତେ। ପାନିପତ ଯୁଦ୍ଧ 1526 ମସିହାରେ ହୋଇଥିଲା। ତ ଏଠି ସଠିକ୍ ଆନ୍ସର୍ ହେଇଯିବ option A, Babur and Ibrahim Lodi। Babar ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଆମର ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ଆଉ କେବେ ହୋଇଥିଲା ନା, 1526 ମସିହାରେ। ଯିବା ଆଜିର ଶେଷ ପ୍ରଶ୍ନ। ଭାରତ ସ୍ୱାଧୀନତା କେବେ ପାଇଥିଲା? ତ ଏବେ ମାନେ ତୁମେ ତ ଏଇଟା ଜାଣିଥିବ, ଏବେ ଆମର ଗଲା। କେବେ ନା, ଏଠି ଅପସନ୍ ବି, 15 ଅଗଷ୍ଟ 1947 ମସିହାରେ ଆମର ଦେଶ ସ୍ୱାଧୀନ ପାଇଥିଲା। ତ ଏବେ ଆମର ରିସେଣ୍ଟ ଯାଇଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଏହା ଥିଲା ଆଜିର ଟପ୍ 20 ହିଷ୍ଟ୍ରି କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ଏକ୍ଜାମ୍ରେ ଆସିବାକୁ ଯାଉଛି। ଏଥିମଧ୍ୟରୁ ତୁମେ ଆରାମସେ ଦେଖିବ, ପରୀକ୍ଷାରେ ଛଅରୁ ସାତଟି କ୍ୱେଶ୍ଚନ୍ ତୁମେ ପାଇବ। ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମାରନ୍ତୁ। ତ ଧନ୍ୟବାଦ।